नमस्कार, जय जगन्नाथ। मु सुजाता आपण मानक पुणी थरे स्वागत करुच्ची। देखंतु मु साड़ी रे आसी जाइछि, त माने आपण माने गेस करि पाथियो कि मु किछि पूजा रिलेटेड ए भिडियोटा करिछि। आज्ञा, हाँ आपण ठीक भाबुछंती। आगो को आसुच्छि सुदशा व्रत। 11 जुलाई गुरुवार दिन सुदशा व्रत पड़ुच्छि, तो मु भाबिली कि आगुरु गोटे भिडियो करिकि छाड़िले किछि एसी लोक मानक हेल्प हबो। आउ मु जेतिके जानिछि, मोर ज्ञान अछि, फ्रेंड्स मानक ठु बुझिछि, आउ मो घरे निजे देखिछि। मु एते वर्ष हेला करि आसीछि, तार एक्सपीरियंस किछि शेयर करियाकु चाहूछि। आउ देखंतु मो जदि किछि भूल रहि जाउथिबो, मते निश्चय कमेंट सेक्शन रे जणंतु, डिसलाइक करंतु नै, ताकि मु रीजन जानि परिबि, आउ नेक्स्ट मोर वीडियो रे मु सेटा को सुधारि परिबि। आउ आपण मन पाखरे बि जदि किछि ज्ञान थियो, प्लीज दयाकै शेयर करंतु। आउ देखंतु एही व्रतटी बहुत जगार बहुत डिफरेंट नियम थाए, अलग अलग नियम थाए, कहार घरे अलग नियम थाए, आउ कहा गाँ हेला सहर हेला समस्त अलग अलग नियम थाए। तो मुमि पालन करे से आपण मानक संगे शेयर करने को चाहूँगी। सुदशा व्रत जेकोसी मसर शुक्लपक्ष गुरुवार एवं दशमी हो जानवे जे सुदशा व्रत पड़ा। तेणु आपण जो मैंने बाहर बाहा स्त्री लोक मैंने व्रतटी करती पर सुख शांति कि आउ जो मैंने नुआ बाहा बहुत स्पेशल थाए, कहीं नियम बहुत अलग थाए, मानने बहुत स्पेशल थाए। सब दस दस करती मुग को जन ए व्रत रे माँ लक्ष्मी को पूजा करा जाए। आउ ए व्रतटी किए किए घरे करती, किए किए माँ लक्ष्मी को मंदिर जाइकी करती। आपण को इच्छा आपण पाखे जदि घर पाखे जदि मंदिर थी, आप मंदिर जाइ पूजा करती, कि जदि मंदिर नहीं कि बहुत बाट अच्छी दूर अच्छी, ताले आपण घरे भी आराम से ए व्रतटी करि पारंती। आउ व्रत कलापर व्रत जो आपण पूजा करिबे, व्रतटी कहारी को भी देबेनी कि मागिले भी देबेनी कि आपण एमती निजे जाचिकी भी देबेनी। आउ जो पूजा रे जो दसटी मंडा पूजा हुए, ए पूजा रे जो मंडाटा पूजा हुए से मंडा भी काहाकु देबेनी, निज घर परिवार खाइबे। इवन जदि घरर झियो बाहा हे जाइथियो, तर से झियो को भी दियंतिनी। आउ एई विषय रे डिटेल्स आमर सुदशा व्रत बही रे लेखा अछि। जदि मु पूरा स्टोरी कहिबि ताले भिडियोटा बहुत लॉन्ग हे जिवो, आ समस्त बोर हे जिवे, मु सेति भाई एते डिटेल से कहुनी। आपण को पाखे त निश्चय बुक थिवो, से बुकटा पढ़ी परिबे। एही व्रत रे स्त्री लोक माने सखाळु बड़ी भोरु उठी गाधेय पादेय तमा नित्यकम सारी ए सफा लुगा पिंधि, लुगारु मन पाइला कि सुदशा व्रत रे धळा आउ नालीर साड़ी पिंधती, कॉटन साड़ी पिंधि परिबे, जा पके पाट साड़ी थिबो से ताकु ही पिंधि परिबे, किंतु धळा नाली साड़ी पिंधती। ए पिंधि सारी अळता सिंदूर शंखा पिंधि सारी ए घर लिपा पोछा करि देबे, जदि गोबर मिलिबो गोबर पानी भी छिंची देबे। तापरे आपण जो चाउल चाउल को जो बतुरे बाटिकी तंडुल कहती बाटी कि आप घर घरे घरे बाहर सब चिता पकेबे। आउ माँ लक्ष्मी पाद पद्म फूल छोटी चिता एमती पकई पारे। आउ जो माने सखाळु टाइम हुए नी पकेबाकु ओ सुखे नी से चिताटा, तेतपे आपण रातिरु लिपापोछा करि देई घर सफा करि देई आपण रातिरु ही चिताटा पकेइ देबे। एही व्रतटी सासु घरे करा जाए, एवं जहार सासु घरे एही व्रतटी नाही आउ तार बहुत इच्छा अछि, ताहाले से पुरी जगन्नाथ मंदिर जाई माँ लक्ष्मी को मंदिर रु गुआ आनी प्रथम तर पई आरंभ करि परिबो। देखंतु मु केमिति आपण मान पाई का आगरु जति मो पाके थिला सजेकी रखीची आपण मानकु गोटे आइडिया मिलिबो। चालंतु आपण कहूची कौन कौन दरकार। देखंतु माँ लक्ष्मी दसटी रूप
ଏବଂ ତାଙ୍କର 10ଟି ନାମ ଅଛି। ସେଥିପାଇଁ ଏଇ ମା ଲକ୍ଷ୍ମୀଙ୍କର ଶୁଦ୍ଧ ଶବତରେ ସବୁକିଛି 10ଟି 10ଟି ହୁଏ। ଆପଣ ପ୍ରଥମେ ମା ଲକ୍ଷ୍ମୀଙ୍କୁ ଭଲ କରି ସ୍ନାନ କରି ଅଗରୁ ଚନ୍ଦନ ଗଙ୍ଗା ଜଳରେ ଭଲ କରି ଗାଧୁଆ କରିଦେଇ ତାଙ୍କୁ ଗୋଟେ ଖଟୁଲିରେ ବସେଇବେ। ସେ ଖଟୁଲିରେ ଭଲ କି ଚିତା ପକେଇବେ। ମୁଁ ଶୁଦ୍ଧ ଶବତରେ ସେସବୁ କରିବି, ସେଥିପାଇଁକା ମୁଁ ଏବେ ଖାଲି ଏମିତି ସଜେଇ ଦେଇଛି। ଆଉ ଦେଖନ୍ତୁ, ଆପଣ 10 ପ୍ରକାର ଫଳ ରଖିବେ। ଯେଉଁମାନେ ନୂଆ ବାହା ହୋଇଛନ୍ତି, 10 ପ୍ରକାର ଫଳ, 10 ପ୍ରକାର ଫୁଲ, 10ଟି ଦୁବ, 10ଟି ବରକୋଳି, ତୁଳସୀ ପତ୍ର, ଦେଖନ୍ତୁ କୁଙ୍କୁମ ଏବଂ ହଳଦୀ, 10 ଗୋଟି ବ୍ରତ। ଏଇ ବ୍ରତର କହୁଛି 10 କେରା, ସରି, 10 ଖିଆ ସୂତାରେ ଏଇ ବ୍ରତଟି ତିଆରି ହୁଏ। ଆଉ ତାକୁ ହଳଦୀ ପାଣି ଆଉ କୁଙ୍କୁମ ପାଣିରେ ବୁଡ଼େଇକି ରଖନ୍ତି। ମାର୍କେଟରେ ତ ଏମିତି ୟେଲୋ କଲର୍ର ବ୍ରତ ମିଳିଯାଉଛି, ଏମିତି 10 ଗୋଟି ବ୍ରତ ନେବେ। ତାପରେ 10ଟି ଗୁଆ ନେବେ, କଳା ନେବେ, ଏଠି ଶୁଦ୍ଧାଶାବ୍ରତ ମାଆଙ୍କର ବହି ନେବେ, ଏଠି ପଞ୍ଚାମୃତ ବନେଇବା ପାଇଁକା ରଖିଛି, ଏଠି ପଞ୍ଚାମୃତ ବନେଇବେ। ପଞ୍ଚାମୃତ ତ କଞ୍ଚା କ୍ଷୀର, ଦହି, ମହୁ, ଘିଅ, ଗୁଡ଼ ଦେଇ ପଞ୍ଚାମୃତ କରିବେ। ଏଇଠି ରଖିଛି ନୋଟାରେ ଦେଖନ୍ତୁ, ଫୁଲ, ତାପରେ ତୁଳସୀ ପତ୍ର, ଘିଅ, ଅରୁଆ ଚାଉଳ, ପାଣି ଦେଇକି ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଆଉ ଏଇଠି ଦେଖନ୍ତୁ 10 ପ୍ରକାରର ମୁରୁଜ, ଆପଣ ଏଇ 10 ପ୍ରକାର ମୁରୁଜରେ ଆପଣ କଳସ ପାଖରେ ପଦ୍ମ ପାଖୁଡ଼ା ବନେଇବେ, 10ଟି ପଦ୍ମ ପାଖୁଡ଼ା ବନେଇବେ। ତାପରେ ଦେଖନ୍ତୁ ଏଇଠି କଳସ ଥୋଇଛି, ଆପଣ ଆଗ କଳସ ତଳେ ଅରୁଆ ଚାଉଳ କି ଧାନ ଥିବ ତାକୁ ଦେବେ, ତାପରେ କଳସ ବସେଇବେ, କଳସ ଭିତରେ ପାଣି ଦେବେ, ତା ଉପରେ ଆମ୍ବ ପତ୍ର ଥୋଇବେ। ମୋତେ ଯେତିକି ମିଳିଲା ସେତିକି ରଖିଛି, ଆଉ ସପ୍ତାହେ ଅଛି, ସେତେବେଳେ ମୁଁ ସବୁ ପ୍ରପର୍ ବାଲା କରିବି। ତାପରେ ତା ଉପରେ ନଡ଼ିଆ ଥୋଇବେ, ନଡ଼ିଆ ଉପରେ ସାଲୁ କପଡ଼ା ଥୋଇବେ, ତା ଉପରେ ଗୋଟେ ଫୁଲ ଥୋଇବେ। ଆଉ ଏଇ କଳସର ଚାରିକଡ଼ରେ 10ଟି ଟୋପା ଟୋପା କରିକି ଆପଣ ହଳଦୀ ଦେବେ, ହଳଦୀ 10 ଟୋପା ଦେବେ, ସିନ୍ଦୁର 10 ଟୋପା ଦେବେ। ତାପରେ ଏଇ ନଡ଼ିଆ ଉପରେ ବି ହଳଦୀ ସିନ୍ଦୁର ଟୋପା ଗୋଟେ ଦେବେ। ତାପରେ ଏଇଠି ଦେଖନ୍ତୁ ମୁଁ ଅଳତା ରଖିଛି, ସକାଳେ ତ ଉଠିକି ଅଳତା ଲଗେଇବେ, କି ଆପଣ ଘରକୁ ଆସିଲା ତାଙ୍କୁ ବି ଅଳତା ଲଗେଇ ଦେବେ। ଅଗରୁ ରଖିଛି, ଏଠି ଧାନ ରଖିଛି, ଦେଖନ୍ତୁ ଏଇ ଶୁଦ୍ଧ ଶବତରେ ସବୁ ଯେଉଁ 10 10 ପ୍ରକାର ହୁଏ, ତା ଭିତରେ ଅକ୍ଷତ ଚାଉଳ 10ଟି ବି ଦେଖନ୍ତୁ ୟୁଜ୍ ହୁଏ। ଏଇଠି ମୁଁ ରଖିଛି, ସେ ଅକ୍ଷତ ଚାଉଳ କ'ଣ ନା, ଯେ ଚାଉଳ ଜମା ଭାଙ୍ଗିନଥିବ, ଆପଣ କ'ଣ କରିବେ ନା, ଏଇ ଧାନକୁ ଟିକିଏ ଛଡ଼େଇକି ସେଇ ଚାଉଳ ବ୍ୟବହାର କରିବେ। ଆଉ ଏଇଠି ଦେଖନ୍ତୁ ମୁଁ ଆଣ ବାଟିକି ରଖିଛି, ଆପଣ ଅରୁଆ ଚାଉଳକୁ ଏମିତି ଟିକେ ପାଣି ଦେଇକି ଭିଗେଇ ଦେଇକି ଏମିତି ବାଟି ଦେଇକି ଏଇଟା ଦେଖନ୍ତୁ ଏମିତି ହେଇଯାଇଛି, ଆଧେ ଚିତା ପକେଇବେ। ଏଇଠି ଦେଖନ୍ତୁ ମୁଁ ଧୂପ ରଖିଛି, ଧୂପ ଦେବେ, ଦୀପ ଦେବେ, କର୍ପୂର ଦେବେ, ତାପରେ ଯାହା ଆପଣଙ୍କର ଏଇଠି ଅଛି ଦେଖନ୍ତୁ ଝୁଣା ଦେବେ, ଏଇ ସବୁ ଦେଇ ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ଦେଖନ୍ତୁ 10 ମୁଖୀ ଦୀପ ବି ଦେବେ, ମା ଲକ୍ଷ୍ମୀଙ୍କ ପାଖରେ ଦୀପ ଜାଳିବେ, ଏମିତି ଦେଖନ୍ତୁ ଦୀପ ଷ୍ଟାଣ୍ଡ ଅଛି, ଏମିତି 10 ମୁଖୀ ଦୀପ ଦେବେ। ତାପରେ ଏଇ ଯେଉଁ ବ୍ରତ ଦେଖୁଛନ୍ତି, ଏଇ ବ୍ରତରେ 10 ଗୋଟି ଗଣ୍ଠି ଦେବେ, ଆଉ ସେ ଗଣ୍ଠିକୁ ବି ମା ଲକ୍ଷ୍ମୀଙ୍କର 10ଟି ନାଁ ଅଛି, ସେ ନାଁ ଧରିକି ଗୋଟେ ଗୋଟେ ଗଣ୍ଠି ପକେଇବେ। ଆଉ ଯେଉଁମାନଙ୍କର ନାଁ ଏତେ ଧରିପାରିବେନି, ଲକ୍ଷ୍ମୀନାରାୟଣ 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 କହିକି ଏମିତି 10ଗୋଟି ବ୍ରତରେ ଗଣ୍ଠି ପକେଇବେ। ତାପରେ ସେଇ ଗଣ୍ଠି ପକେଇ ସାରିଲା ପରେ ଏଇ ବ୍ରତରେ ଟିକେ ଦୁବ ଆଉ ବରକୋଳି ପତ୍ର ରଖିକି ବାନ୍ଧି ଦେଇକି ଆପଣଙ୍କର ଡାହାଣ ହାତରେ ବାନ୍ଧିବେ।
ଏବଂ ଏଇ ବ୍ରତରେ ଆପଣ ଦେଖନ୍ତୁ ଫଳ ମୂଳ କିଛି ବିନା ପିଆଜ ରସୁଣର ବି ଖାଇବା ଖାଇପାରିବେ। ଆଉ ସବୁଠୁ ମେନ୍ ହେଲା ମା ଲକ୍ଷ୍ମୀଙ୍କର ଏଇ ସୁଦଶା ବ୍ରତରେ 10 ଗୋଟି ମଣ୍ଡା ପିଠା ପୂଜା ହୁଏ। ଆଉ ସେଇ ମଣ୍ଡା ପିଠାକୁ ଆପଣ ଯେଉଁ ନୂଆ ବାହା ହେଇଥିବେ ସେମାନଙ୍କ 10 ଗୋଟି ମଣ୍ଡା ପିଠା ତ କରିବେ, ତା ସାଙ୍ଗରେ ସେଇ ମଣ୍ଡା ପିଠା ଭିତରେ ଯେଉଁ ପୁରଟା ଦିଆହେବ ସେଇଟା ବି 10 ଗୋଟି ହେବ। ଆଉ ସେ ମଣ୍ଡା ପିଠାଟା ଆପଣ ଚାଉଳ ଚୁନାକୁ କୁଟିକି ଗ୍ରାଇଣ୍ଡିଙ୍ଗ କରିକି ସେଇଟାକୁ ଆପଣ ଜନ୍ତିକି ସେଇଟା କରିବେ। କିଛି କିଛି ଲୋକ ଛଣା ଯେଉଁ ଛାଣିକି ଯେଉଁ ମଣ୍ଡା ପିଠାଟା ପୂଜା କରନ୍ତି, ଆମର ଘରେ ତ ସେଇଟା ନାହିଁ, ଆମେ ତ ସେଇଟା ଯେଉଁ ସିଝା ମଣ୍ଡାଟା ପୂଜା କରୁ। ଆଉ ତା'ର ଯେଉଁ ଭିତରେ ଯେଉଁ ପୁରଟା ଦେବେ ଦେଖନ୍ତୁ, ନଡ଼ିଆ ଆପଣ ଟିକେ ଦେଇପାରିବେ, ଗୁଡ଼, ଛେନା, ତାପରେ ଗୋଲମରିଚ, ଲବଙ୍ଗ, ତାପରେ ଗୁଜୁରାତି, କିଛି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ, କାଜୁ, କିସମିସ, ଆଖୁ, ଅଦା, ଏମିତି ଦେଇକି ପୁରଟା ବନେଇକି ସେଇଟା ମା ଲକ୍ଷ୍ମୀଙ୍କୁ ପୂଜା କରିବେ। ଆଉ ସେଇ ସେଇ ଯେଉଁ ମଣ୍ଡା ପିଠାଟା କରିବେ ଆପଣ ଖାଇବେ, ଆପଣଙ୍କ ପରିବାର ଖାଇବେ, ଆଉ କାହାରିକୁ ବି ଦେବେନି। ହଁ, ଅଲଗା ଯାହା ବି ବନେଇଥିବେ ପ୍ରସାଦ, ସେଇ ପ୍ରସାଦକୁ ଆପଣ ମାନ ଯେଉଁ ବନେଇଥିବେ ଯେମିତି ଖେଚୁଡ଼ି ହେଲା, ଅନ୍ନ ହେଲା, ତାପରେ ଯେଉଁ ଡାଲମା ହେଲା, ଖଟା ହେଲା, କ୍ଷୀରି ହେଲା, ବିଭିନ୍ନ ପ୍ରକାର 10 ପ୍ରକାର ବନେଇବେ, ସେଇଟା ଠାକୁର ମା ଲକ୍ଷ୍ମୀଙ୍କ ପାଖରେ ନୈବେଦ୍ୟ ଦେଲା ପରେ ସେଇଟାକୁ ଯେଉଁ କଦଳୀ ପତ୍ରରେ ବାଢ଼ିବେ। ଆଉ ତାପରେ ପୂଜା ସରିଲା ପରେ ସେ ଯେଉଁ କଦଳୀ ପତ୍ର ଯେଉଁ ବଢ଼ା ହେଇଥିବ ସେଇଟାକୁ ଆପଣମାନେ ଖାଇବେ, ଅନ୍ୟ ଯାହା ବନେଇଥିବେ ସେମାନେ ଆପଣ ଅନ୍ୟ କାହାକୁ ଦେଇପାରିବେ। ଆଉ ଏଇ ବ୍ରତରେ ଦେଖନ୍ତୁ ମା ଲକ୍ଷ୍ମୀଙ୍କର ଏଇଟା ବ୍ରତ, ଆପଣ କିଛି ପୁଣ୍ୟ ଦାନ ପୁଣ୍ୟ କଲେ କିଛି ଗରିବମାନଙ୍କୁ ଖାଇବାକୁ ଦେବେ କି କିଛି ବସ୍ତ୍ର ଦେବେ, ଏମିତିକି ଗାଈକୁ ଯଦି ଆପଣ କଦଳୀ ଦେବେ କି କିଛି ଖାଇବାକୁ ଦେବେ ବହୁତ ପୁଣ୍ୟ ମିଳିବ ଏଇ ବ୍ରତରେ। ଆଉ ଦେଖନ୍ତୁ ମାଆଙ୍କୁ, ଆମର ଲକ୍ଷ୍ମୀ ମାଆଙ୍କୁ ଗେଣ୍ଡୁ ଫୁଲ ଆଉ ପଦ୍ମ ଫୁଲ ବହୁତ ପ୍ରିୟ, ଆପଣ ଯଦି ପାଇବେ ତାହେଲେ ଗେଣ୍ଡୁ ଫୁଲର ମାଳ ପିନ୍ଧେଇ ପାରିବେ କି ଗେଣ୍ଡୁ ଫୁଲ ଦେଇପାରିବେ, ଆଉ ପଦ୍ମ ଫୁଲ ଦେଇପାରିବେ, ଆପଣ ପଦ୍ମ ଫୁଲର ଚିତା ବନେଇବେ। ଆଉ ଦେଖନ୍ତୁ 10 10 ମୁଠା ଆଉ ମା ଲକ୍ଷ୍ମୀଙ୍କ ପାଖରେ 10 ମୁଠା ଚାଉଳ ଦିଅନ୍ତି, ଆଉ ଯେଉଁ ସେ ଅକ୍ଷତ ଚାଉଳ ତାକୁ ଦିଅନ୍ତି। ଯେଉଁମାନଙ୍କ ପାଖରେ ଯଦି ଚାଉଳ ଏତେ ନଥିବ ତାହେଲେ ଆପଣ କ'ଣ କରିବେ ନା 10 ଗୋଟି ଚାଉଳ ବି ଦେଇଦେଲେ ମା ଖୁସି ହୋଇଯାଆନ୍ତି। ଆପଣ ଆପଣ ଦେଖନ୍ତୁ ମା ଲକ୍ଷ୍ମୀ ହୁଅନ୍ତୁ କି କେଉଁ ବି ଠାକୁର ହୁଅନ୍ତୁ କହିନାହାନ୍ତି କି ଏମିତି କର ସେମିତି କର, ଆପଣ ଯେତିକି ପାରୁଛନ୍ତି ଆପଣ ଖୁସିରେ ସେତିକି କରନ୍ତୁ, ମୁଁ ଏତିକି କହିବି। ଆପଣ ମା ଖୁସି ହେବେ, ଯାହା ବି କରନ୍ତୁ ବହୁତ ଶ୍ରଦ୍ଧାରେ କରନ୍ତୁ। ଦେଖନ୍ତୁ ମୁଁ ବହୁତ ଥକି ଯାଉଛି କାହିଁକିନା ସକାଳୁ ମୁଁ ସବୁ ପ୍ରିପାରେସନ୍ କରିକି ରଖିଥିଲି, ମୋ ପୁଅ ଜମା ବି ମୋତେ କରେଇ ଦେଉନି, ମୋର ସେଲ୍ଫି ଷ୍ଟିକ୍ ସବୁ ଭାଙ୍ଗି ଦେଇଛି, ଟ୍ରାଇପଡ଼୍ ବି ମୋର ଭାଙ୍ଗି ଯାଇଛି, ମୁଁ ହାତରେ ଯେତେ କଷ୍ଟ କରିକି କରୁଛି ସେଥିପାଇଁ ଆପଣ ଟିକେ ମ୍ୟାନେଜ୍ କରିବେ। ଆପଣ ଭାବନ୍ତୁ ମୁଁ ମାନେ ଛୋଟ ଛୁଆ ଥାଇକି ଏତେ ସବୁ କରିବା ବହୁତ କଷ୍ଟ, ସେଥିପାଇଁ ପ୍ଲିଜ୍ ଆପଣ ଟିକେ ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ଖୁସି ଲାଗିବ ସେୟାର କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ବଟନ୍ ଆସେ ତାକୁ ଟିକେ ପ୍ରେସ୍ କଲେ ବି ମୋର ଆଗକୁ ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ଜାଣିପାରିବେ ବହୁତ ଭଲ ଭଲ ଭିଡ଼ିଓ ନେଇକି ମୁଁ ଆସିବି। ଆଉ ଦେଖନ୍ତୁ ମୁଁ କିଛି ସୁଦଶା ବ୍ରତରେ କିଛି ଆଇଟମ୍ ଯାହା ବନେଇବି ତାହା ବି ଆପଣମାନଙ୍କ ସାଙ୍ଗେ ସେୟାର କରିବି, ମନ୍ଦିର ବି ଯିବି, ମୁଁ ସବୁବେଳେ ଘରେ ପୂଜା କରେ। ଏଥରକ ହଜବେଣ୍ଡଙ୍କର ଏତେ କାମ ପ୍ରେସର ନାହିଁ, ଛୁଟି ଅଛି, ଆମ ଘରଠୁ ବହୁତ ବାଟ ଜଗନ୍ନାଥ ମନ୍ଦିର, ତଥାପି ମୁଁ ଯିବି ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ଗୋଟେ କଥା ମୁଁ ସେୟାର କରିବା ପାଇଁ ଚାହୁଁଛି, ଯେମିତି କହିଲି କି ସମସ୍ତଙ୍କ ଘରେ କିଛି ଅଲଗା ଅଲଗା ନିୟମ ଥାଏ, ପୂଜାର ବିଧି ଥାଏ, ସେମିତି ମୁଁ ଛୋଟବେଳୁ ଦେଖି ଆସିଛି କି ମୋ ଜେଜେମା ସୁଦଶା ବ୍ରତ ହେଲା ମାନେ ଛେନା ପୂଜା କରନ୍ତି। ଏଇଠି ଦେଖନ୍ତୁ ମୁଁ ଛେନା ବନେଇକି ରଖିଛି,
ଆପଣ ଯୋଉ ଏଇ ଛେନାକୁ ବି ମା ଲକ୍ଷ୍ମୀଙ୍କ ମନ୍ଦିର ଏଇ ଛେନାକୁ ବି ମା ଲକ୍ଷ୍ମୀଙ୍କ ମନ୍ଦିର ନେଇକି ପୂଜା କରାଯାଏ। ତାପରେ ପୂଜା ସରିଲା ପରେ ଏଇ ଛେନାରେ କଦଳୀ ଚିନି କି ଗୁଡ଼ ହେଲା ମିଶେଇକି ଖାଆନ୍ତି। ଆମେମାନେ ତ ଜଗିଥାଉ କିନ୍ତୁ ଜେଜେମା ଆସିବେ ମନ୍ଦିରରେ ଆଉ ଆମେ ତାକୁ ଖାଇବୁ। ଆପଣମାନଙ୍କର କ'ଣ ନିୟମ ଅଛି ମୁଁ ଜାଣିନି, ଆପଣ ଏଇଟା ପୂଜା କରନ୍ତୁ ଖାଆନ୍ତୁ ବହୁତ ଭଲ ଲାଗିବ। ଦେଖନ୍ତୁ ଏଇଟା ମୋ ମନ୍ଦିରର ଡୋରଟି, ମୋତେ ବହୁତ ସୁନ୍ଦର ଲାଗେ ମୋ ମନ୍ଦିରଟି, ସେଥିପାଇଁ ଭାବିଲି କି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ବହୁତ ଭାବିଥିଲି କି ଏମିତି କରିବି ସେମିତି କରିବି, ବଟ୍ ସକାଳୁ ରାତି ହେଇଗଲା ପୁଅ ଜମାରୁ ବି କରେଇ ଦେଲାନି, ସେଥିପାଇଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଥ୍ୟାଙ୍କ ୟୁ। ପୂଜା ସରିଲା ପରେ ବୁକ୍ ପଢ଼ିବାକୁ ବିଲକୁଲ ବି ଭୁଲିବେନି। ବହି ପଢ଼ି ସାରି ତାପରେ ହାତରେ ବ୍ରତ ବାନ୍ଧି ସାରି ପୂଜା ସରିଲା ପରେ ସେ ପ୍ରସାଦକୁ ଖାଇବେ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ସୁଦାଶା ବ୍ରତ।